ଦୁନିଆରେ ଏମିତି ମଦ ଅଛି ଯାହାର ଦାମ ବହୁତ ଅଧିକ, କିନ୍ତୁ କେବେ ଶୁଣିଛନ୍ତି ପିଇବା ପାଣିର ଗୋଟିଏ ବୋତଲର ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକ ହୋଇଥିବ? ତେବେ ଜାଣି ରଖନ୍ତୁ, ବିଶ୍ୱରେ ଏମିତି ମହଙ୍ଗା ପାଣି ଅଛି ଯାହାର ଗୋଟିଏ ବୋତଲର ଦାମ ଯେତିକି ସେହି ମୂଲ୍ୟରେ ବହୁତ ବଡ଼ ସହରରେ 2 BHK ପ୍ଲାଟ କିଣିହେବ। ଦୁନିଆର ସବୁଠୁ ଦାମୀ ପାଣିର ନାଁ ଆକ୍ୱା ଡି କ୍ରିଷ୍ଟାଲୋ, ଟ୍ରିବ୍ୟୁଟୋ ଓ ମଡିଗ୍ଲାନି। ଏହାର ଗୋଟିଏ ବୋତଲର ଦାମ 45 ଲକ୍ଷ ଟଙ୍କା। ଗୋଟିଏ ବୋତଲରେ 1 ଲିଟର ପାଣି ବି ରହୁନାହିଁ। ଏହି ବୋତଲରେ 750 ମିଲିଲିଟର ପାଣି ରହେ। ଆନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ମୁତାବକ ଆକ୍ୱା ଡି କ୍ରିଷ୍ଟାଲୋ, ଟ୍ରାଇବ୍ୟୁଟୋ, ମୋଡିଗ୍ଲାନି ପାଣିର ଏକ ବୋତଲର ଦାମ $60,000 ଅର୍ଥାତ 45 ଲକ୍ଷ ଟଙ୍କାରୁ ଅଧିକ। ଏହି ପାଣି ଫ୍ରାନ୍ସ ଏବଂ ଫିଜିରେ ମାଟି ତଳେ ଥିବା ଏକ ନ୍ୟାଚୁରାଲ ସ୍ପ୍ରିଙ୍ଗରୁ ବାହାରୁଛି। ପାଣି ବୋତଲର ଦାମ ଏତେ ଅଧିକ ପଛର କାରଣ ମଧ୍ୟ ରହିଛି। ଏହାର ଗୋଟିଏ କାରଣ ହେଉଛି ତାର ବୋତଲ, ଯାହାକି 24 କ୍ୟାରେଟ୍ ସୁନାରେ ପ୍ରସ୍ତୁତ ହୋଇଛି। ଏହାକୁ ଦୁନିଆର ବେଷ୍ଟ ବଟଲ ଡିଜାଇନର ଫର୍ନାଡୋ ଆଲ୍ଟାମିରାନୋ ଡିଜାଇନ୍ କରିଛନ୍ତି। ବୋତଲ ବ୍ୟତୀତ ଏହି ପାଣିର ସ୍ୱାଦ ସାଧାରଣ ପିଇବା ପାଣିଠୁ ବିଲକୁଲ ନିଆରା। ସାମାନ୍ୟ ପାଣି ତୁଳନାରେ ଏହି ପାଣିରେ ବହୁତ ଗୁଣ ଅଧିକ ଏନର୍ଜି ରହିଛି।